ବହୁତ ଚାହୁଁଛି ରୁଦ୍ରଭାଇଙ୍କୁ, ବହୁତ ମନରୁ ଚାହୁଁଛି, ଆଇ ମିନ୍ ଲଭ୍, ଆଇ ଏମ୍ ଇନ୍ ଲଭ୍, ବଟ୍ ଏଇମାନେ ମୋ ଲଭ୍କୁ ସପୋର୍ଟ କରୁନା। ଏଇମାନେ ତ ଏମିତି କହୁଛୁ ଯେମିତି ମୁଁ ତୋତେ କରିବାକୁ ଦଉନି। ମନେ ପଡ଼ୁନି ତୁମେ ମୋ ଉପରେ ଗାଳି କରିଥିଲୁ ଯେଉଁ ଲାଷ୍ଟ ଟାଇମ୍? ଆରେ ସେଇଟା ତ ହଉ, ଏବେ କ'ଣ କହୁଛୁ କହ। ଦେଖୁନ ମାକୁ ମାରିଦେଲି, ମୋତେ ରାଗିବ ନା? ଭଲ ପାଇବା, ଭଲ ପାଇବା, ଭଲ ପାଇବା ବୋଲି ତୁ କ'ଣ ଏଇଠି ବି ମାରିଦେବୁ? ଗୋଟେ ସେମିତିଆ କିଏ ଏଲିନା ଥିବ, ସେମିତିଆ କିଏ ହ୍ୟାପି ଥିବ, ସେମିତିଆ କିଏ ଝିଲି ଥିବ, ସେମିତିଆ କିଏ ସିଦ୍ଧାର୍ଥ ଥିବ। ତ ଆମେ ଏଇଟା ଚେଷ୍ଟା କରୁଛୁ କି ଆମେ ଆମ ସିରିଏଲ୍ ଥ୍ରୁରୁ ବହୁତ ରିଅଲ୍ ଲାଇଫ୍ ସିଚୁଏସନ୍ସ ପୋର୍ଟ୍ରେ କରିବୁ। ଆର୍ ମୁଁ ହେଲି ଏଲିନା, ମାନେ ଝିଲିର ଏଲିନା, କିନ୍ତୁ ରିଅଲ୍ ଲାଇଫ୍ରେ ଅଦିତି ଦାସ। ନମସ୍କାର, ମୁଁ ହ୍ୟାପି ଆପଣମାନଙ୍କର, ଆଉ ମୋର ନିଜ ନାଁ ହେଉଛି ରୋଶନ। ଏପିସୋଡ଼ରେ ରହୁଛି, ସିରିଏଲ୍ ରହୁଛି, ସେଥିରେ କ'ଣ ଆପଣମାନଙ୍କର ଚରିତ୍ର ସମାଜ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ କ'ଣ ଆପଣ ସେଠି ନିଭାଉଛନ୍ତି, କ'ଣ କର୍ତ୍ତବ୍ୟ ସମାଜକୁ ପ୍ରତି ରହୁଛି ଆପଣଙ୍କର? ଆମର ସମାଜ ପ୍ରତି ଏଇଟା ଆମେ କହିବୁ ଯେ ଆମ ଦୁଇ ଜଣଙ୍କର ତ ଭାଇ ଭଉଣୀ, ମାନେ ସବୁବେଳେ ଗୋଟେ ହ୍ୟାପି, ଯେତେ ଯାହା ହେଲେ ବି ଆମର ବନ୍ଧା ହ୍ୟାପି, ଆମର ବଣ୍ଡିଂଟା ସବୁବେଳେ ଷ୍ଟାର୍ଟିଂରୁ ସେମିତି ରହିକି ଆସିଛି। ଷ୍ଟାର୍ଟିଂରୁ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିବ, ସେ ଯାହା କହିବ ମୁଁ ଯାହା କହିବି ଆମର ଝଗଡ଼ା ହିଁ ଚାଲିଥିବ ସବୁବେଳେ, କିନ୍ତୁ ଭଲ ପାଇବା ବି ଅଛି, ମାନେ ଭାଇ ଭଉଣୀ ବାଲା ଝଗଡ଼ାଟା ହେଉଛି ଆମର ଭଲ ପାଇବା। ଆଉ ଗୋଟେ କଥା କି ଆମ ସିରିଏଲ୍ରେ ଦେଖିବେ ସବୁ ଟାଇପ୍ ଅଫ୍ ଗୋଟେ କ୍ୟାରେକ୍ଟର ଅଛି, ମାନେ ଯେଉଁ କୁହନ୍ତି ନା ଏଇ କ୍ୟାରେକ୍ଟରିଷ୍ଟିକ୍ସ, ମାନେ ସବୁ କ'ଣ କୁହନ୍ତି, ସମସ୍ତେ ଅଛନ୍ତି ହେଲା। ବଟ୍ ରିଅଲ୍ ଲାଇଫ୍ରେ ବି ତ ସେମିତିଆ ନା, ସମସ୍ତଙ୍କ ଘରେ ଗୋଟେ ନା ଗୋଟେ ସେମିତିଆ କିଏ ଏଲିନା ଥିବ, ସେମିତିଆ କିଏ ହ୍ୟାପି ଥିବ, ସେମିତିଆ କିଏ ଝିଲି ଥିବ, ସେମିତିଆ କିଏ ସିଦ୍ଧାର୍ଥ ଥିବ। ତ ଆମେ ଏଇଟା ଚେଷ୍ଟା କରୁଛୁ କି ଆମେ ଆମ ସିରିଏଲ୍ ଥ୍ରୁରୁ ବହୁତ ରିଅଲ୍ ଲାଇଫ୍ ସିଚୁଏସନ୍ସ ପୋର୍ଟ୍ରେ କରିବୁ। ଆଉ ଆମ ସମସ୍ତଙ୍କ ଭିତରେ ଯେଉଁ ବଣ୍ଡିଂ ଅଛି, ଯେମିତି ମୁଁ ପ୍ରୋବ୍ଲେମ୍ରେ ପଡ଼ିଗଲି ତ ପୁରା ଫ୍ୟାମିଲି ମୋତେ ହେଲ୍ପ କରୁଛି, ତ ସମସ୍ତଙ୍କ ଫ୍ୟାମିଲିରେ ବି ସେଇଆ ହୁଏ କି ଗୋଟେ କିଏ ଯଦି ପରିବାର ସଦସ୍ୟ ପ୍ରୋବ୍ଲେମ୍ରେ ଥାଏ ତ ସମସ୍ତେ ତା ସହିତ ଥାଆନ୍ତି, ତା ପାଖରେ ଠିଆ ହେଇଥାନ୍ତି, ତା ସହିତ ଠିଆ ହେଇଥାନ୍ତି, ତାକୁ ହେଲ୍ପ କରନ୍ତି। ତ ଆମେ ଆମ ସିରିଏଲ୍ ଥ୍ରୁ ମିଠା ଦେବାକୁ ଚେଷ୍ଟା କରୁଛୁ, କାହିଁକି ଆମ ନାଁର ସିରିଏଲ୍ ହେଲା ଝିଲି, ଆଉ ଆମ ଘରର ନାଁ ହେଲା ମିଠା ମହଲ। ତ ମିଠା ସବୁବେଳେ, ଯେତେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା କ୍ୟାରେକ୍ଟର ହେଲେ ବି ଭଲ ପାଇବା ସମସ୍ତଙ୍କର ଗୋଟେ ସବୁବେଳେ। ଦେଖୁନ ମାକୁ ମାରିଦେଲି, ମୋତେ ରାଗିବ ନା? ଭଲ ପାଇବା, ଭଲ ପାଇବା, ଭଲ ପାଇବା ବୋଲି ତୁ କ'ଣ ଏଇଠି ବି ମାରିଦେବୁ? ନା ନା ସତରେ, ଇଏ ମୋର ହେଲା ରୋ ବ୍ରୋ, ଇଏ ହେଲା ଆମ ଏଲି, ମୁଁ ହେଲି ସବୁଠୁ ଚୁଇ, ତ ସମସ୍ତଙ୍କୁ ଲାଗିଲି ସେଟାକୁ ଚୁଇ ଟୁଇ। କେତେ ସାରା ନାଁ ଅଛି ତାର? ବହୁତ ସାରା ନାଁ ଅଛି। କେବେ ରାଗିଛୁ କି? ଆଜ୍ଞା, କେବେ ରାଗିଛ ରିଅଲ ଲାଇଫ୍ରେ? ଆରେ ବହୁତ ରାଗିଛି, ଆଗେ ମତେ ସେ ମୋଟି କରିକି ଡାକୁଥିଲା ବୋଲି ମୁଁ ପତଳା ହେଇଗଲି, ଏବେ କଣ ଡାକିବ? ତାର ଯାହା ଡିମାଣ୍ଡ ଥାଏ ଆମେ କହିବା ଆଗରୁ ପୁରା କରିଦେଉ, ତ ସେ କେବେ ରାଗେନି। ଅଭିମାନ କେବେ ରଖିଛ? ବହୁତ, ମାନେ ମାନେ ମୋର ଲଭ୍ ଇଣ୍ଟରେଷ୍ଟ ଅଛି ଏଇ ସିରିଏଲ୍ରେ ରୁଦ୍ର ଭାଇ କରିକି, ଏଜ୍ ଗ୍ୟାପ୍ ବହୁତ ଅଛି, ତ ଏମାନେ କହୁଛନ୍ତି କିଛି ହେଇପାରିବନି, କିନ୍ତୁ ମୁଁ ବହୁତ ଚାହୁଁଛି ରୁଦ୍ର ଭାଇଙ୍କୁ, ବହୁତ ମନରୁ ଚାହୁଁଛି, ଆଇ ମିନ୍ ଲଭ୍, ଆଇ ଏମ୍ ଇନ୍ ଲଭ୍, ବଟ୍ ଏଇମାନେ ମୋ ଲଭ୍କୁ ସପୋର୍ଟ କରୁନା। ଏଇମାନେ ତ ଏମିତି କହୁଛୁ ଯେମିତି ମୁଁ ତୋତେ କରିବାକୁ ଦଉନି। ମନେ ପଡ଼ୁନି ତୁମେ ମୋ ଉପରେ ଗାଳି କରିଥିଲୁ ଯେଉଁ ଲାଷ୍ଟ ଟାଇମ୍? ଆରେ ସେଇଟା ତ ହଉ, ଏବେ କ'ଣ କହୁଛୁ କହ। ଏକ ତ ସମସ୍ତଙ୍କୁ ଆଗେ ରିକ୍ୱେଷ୍ଟ କରିକି କହିବେ କି ରୁଦ୍ର ଭାଇ ମୋତେ ପୁଣି ଲଭ୍ ବ୍ୟାକ୍ କରିବା ଷ୍ଟାର୍ଟ, ଯଦି ଆମେ ଫଲୋ ବ୍ୟାକ୍ କରୁନା ସେମିତି ଲଭ୍ ବ୍ୟାକ୍ କରିବା ଷ୍ଟାର୍ଟ କରିବେ। କେହି ବି ରିକ୍ୱେଷ୍ଟ କରିବେନି, ଜମା ରିକ୍ୱେଷ୍ଟ କରିବେ ସାନ ଭାଇ। ନା ନା, ମାନେ ମୁଁ କହୁଥିଲି ରିକ୍ୱେଷ୍ଟ କରନ୍ତୁ। ଥ୍ୟାଙ୍କ ୟୁ, ବାର୍ତ୍ତା କ'ଣ ଦେବେ ସମାଜ ଆମ ଝିଲି ଯେମିତିଆ ମିଠା, ସମସ୍ତେ ସେମିତି ଖୁସିରେ ମିଠା ହେଇକି ସବୁବେଳେ ରୁହନ୍ତୁ। ଆଉ ହଁ, ଆମ ସିରିଏଲ୍ ଦେଖିବା ଭୁଲିବେନି, କାହିଁକି ଆମ ସିରିଏଲ୍ରୁ ଆପଣଙ୍କୁ ଆହୁରି ମିଠାସ ମିଳିବ, କାହିଁକି ଝିଲି ଯେହେତୁ। ଆଉ ସିରିଏଲ୍ ଦେଖିବେନି କାହିଁକି, ଆମେ ଏତେ ମେହନତ କରୁଛୁ ତ ସିରିଏଲ୍ ତ ଦେଖିବେ, ଆମେ ତ ସେଇଆ କହିବୁ। ଆଉ ସମସ୍ତେ ଏକଜୁଟ ହେଇକି ରୁହନ୍ତୁ, ନିଜ ପରିବାରରେ ରୁହନ୍ତୁ, ଖୁସି ହେଇକି ଆମ ସିରିଏଲ୍ ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ୍ ୟୁ।